ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ମଙ୍ଗଳବାର ସକାଳର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ସିଭିଲ୍ ସର୍ଭିସ୍ କୋଚିଂ ଦେବେ ସରକାର ଟେଣ୍ଡର ଆହ୍ୱାନ କଲା ଉଚ୍ଚଶିକ୍ଷା ବିଭାଗ ଓଡ଼ିଶା ଓ ହ୍ୱେବ୍କୁ ଏକ ବର୍ଷ ବାର୍ଷିକ ଉତ୍ସବରେ ଶିଳ୍ପ ମନ୍ତ୍ରୀଙ୍କ ଆହ୍ୱାନ ଉଦ୍ୟୋଗ କ୍ଷେତ୍ରରେ ଓଡ଼ିଶାକୁ ପ୍ରତିଷ୍ଠିତ କରିବା ଲାଗି ଯୁବବର୍ଗ ନେତୃତ୍ୱ ନିଅନ୍ତୁ ରାଜ୍ୟରେ ଛୟାନବେ ଜଣ ପ୍ରାଥମିକ ଶିକ୍ଷକ ଚାକିରିରୁ ବହିଷ୍କୃତ ଦୀର୍ଘଦିନ ଧରି ବିନା ଅନୁମତିରେ ଅନୁପସ୍ଥିତି ରହୁଥିଲେ ଲିଜ୍ରେ ଦିଆଯିବ ଭୁବନେଶ୍ୱର ବିମାନ ବନ୍ଦର ସୂଚନା ଦେଲେ କେନ୍ଦ୍ର ସରକାର ଗୋବିଡ଼ ଗୋଟାକୁ ଟଙ୍କେ ନ ବିକି ଟ୍ରାକ୍ଟର ଚଢ଼ାଇ ଦେଲେ ଚାଷୀ ବରଗଡ଼ ଭାଷାକୁ ନେଇ ଅଡ଼ୁଆ ପରିସ୍ଥିତି କୋର୍ଟରେ ଜେରା ସମୟରେ ଓକିଲଙ୍କ କଥା ବୁଝିପାରିଲେନି ବର୍ଷା ପ୍ରିୟଦର୍ଶିନୀ ତେର କୋଟି ଟଙ୍କାରେ ତିଆରି ହୋଇଥିଲା ବ୍ରିଜ୍ ଉଦ୍ଘାଟନ ପୂର୍ବରୁ ଦୁଇ ଭାଗ ହୋଇଗଲା ବିହାର ପାଟନା ମୋଦିଙ୍କୁ ସାକ୍ଷାତ କଲେ ଗୁଗୁଲ୍ ମୁଖ୍ୟ ସୁନ୍ଦର ପିଚାଇ ଜି ଟ୍ୱେଣ୍ଟି ଅଧ୍ୟକ୍ଷତା ପାଇଁ ଭାରତକୁ ପ୍ରଶଂସା କଲେ ଆମ ଦେଶ ପ୍ରେମରେ ଦେଶ ଘୃଣାରେ ଦେଶ ନୁହେଁ କହିଲେ ରାହୁଲ ଗାନ୍ଧୀ ଉତ୍ତର ପୂର୍ବାଞ୍ଚଳରେ ଶାନ୍ତିର ଯୁଗ ଆରମ୍ଭ ହୋଇଛି ଆତ୍ମସମର୍ପଣ କରିଛନ୍ତି ଛଅ ହଜାର ଆତଙ୍କୀ କହିଲେ ଅନୁରାଗ ଠାକୁର ଜାରି ହେଲା ସିଭିଲ୍ ଟ୍ୱେଣ୍ଟିର ଲୋଗୋ ଟ୍ୟାଗ୍ଲାଇନ୍ ରହିଛି ୟୁ ଆର୍ ଦ ଲାଇଟ୍ চতুৰ্থ শ্ৰেণীৰ ছাত্ৰীক পিটিবা প্ৰথম মল্লু ধকা দে শিক্ষক ডা্তৰখানে গ'ল জীৱন বাংলুৰু কৰ্ণাটক আবাদ বিশ্ববিদ্যালয়ৰ উত্তেজনা ছাত্ৰ আৰু সুৰক্ষাকৰ্মী মুহামু মাত্ৰ পাঁচশ টকাৰ গ্যাস চিলিণ্ডৰ দেৱ ৰাজস্থান চৰকাৰ ঘোষণা কৰি মঙলবাৰে বসব ভাজ দলৰ বৈঠক দুই হাজাৰ চবিশ্ৰ লোকসভা নিৰ্বাচন আমি জিতিব ମଲ୍ଲିକାର୍ଜୁନ ଖାଡ଼ଗେ କଂଗ୍ରେସ ପୁଣି ରାମଲୀଳା ମଇଦାନରେ ଗର୍ଜିଲେ ପଚାଶ ହଜାର ଚାଷୀ ଦୁଇ ହଜାର ଏକୋଇଶରେ ଦେଶରେ ଜିଡିପିରେ ୟୁଟ୍ୟୁବରଙ୍କ ଅବଦାନ ଦଶ ହଜାର କୋଟି କ୍ରିଏଟରଙ୍କ ପାଇଁ ପାଲଟିଛି ଆୟର ସୁଯୋଗ ସରକାର ଗୁରୁଦାସପୁର ସେକ୍ଟରରେ ଲଗାତାର ଦ୍ୱିତୀୟ ଥର ଉଡ଼ିଲା ପାକିସ୍ତାନୀ ଡ୍ରୋନ୍ ଶହେ ରାଉଣ୍ଡ ଗୁଳି ଚଳାଇଲି ଯବାନ ଆସିଲା ସର୍ଭେ ଫଳାଫଳ ସତାବନ ଦଶମିକ ପାଞ୍ଚ ପରସେଣ୍ଟ ଉପଭୋକ୍ତା ଚାହାନ୍ତି ଟ୍ୱିଟର ଛାଡ଼ନ୍ତୁ ଏଲନ୍ ମସ୍କ ମଧ୍ୟପ୍ରଦେଶ ଗୃହମନ୍ତ୍ରୀ ନରୋତ୍ତରମ ମିଶ୍ରଙ୍କ ପରେ ବିଧାନସଭା ବାଚସ୍ପତି ଗିରିଶ ଗୌତମ ଅଭିନେତା ଶାହରୁଖ ଖାଁଙ୍କ ଆଗାମୀ ଚଳଚ୍ଚିତ୍ର ପଠାନକୁ ମଧ୍ୟ ବିରୋଧ କରିଛନ୍ତି ଟେଷ୍ଟ ସିରିଜ୍ରୁ ବାଦ୍ ପଡ଼ିଲେ ରୋହିତ ଦ୍ୱିତୀୟ ମ୍ୟାଚ୍ରେ ବି ରାହୁଲ ନେବେ ନେତୃତ୍ୱ